ଫାଇନାଲି ବୁଲିବାକୁ ଆସିଲି ମୁଁ ମୋ ସାଙ୍ଗମାନଙ୍କୁ ଦେଖିବା ପାଇଁ ଆଣିଛି। ଇଏ ତ କିଛି ଦେଖିନଥିବ ଆଉ ଇଏ ତ କିଛି ଜାଣିବି ନଥିବ ଆଉ ଭୁବନେଶ୍ୱର କ'ଣ ମୁଁ ଆଜି ଜଣେଇବା ପାଇଁ। ଜୟ ଶ୍ରୀରାମ। ହେଇ ମୋ ଗାଡ଼ିରେ ଯଦି ଫାଇନ୍ ପକେଇଦବ ଗଲା। କାଇଁ ଗାଡ଼ି ତ ସେଇଠି ମୁଁ ଏପଟେ ରଖିଛି ସେପଟେ ଏଇପଟେ ହଁ ଆମେ ତ ଏଇପଟେ ରଖିଛୁ ଆଗ ଲେଫ୍ଟ ସାଇଡରେ ଏଠି ଏଇଠି କିନ୍ତୁ ଷ୍ଟାଣ୍ଡ ବା କହୁଛନ୍ତି ସେଇଠି ବାପା ତ ପଇସା ମାଗୁଥିଲେ ଷ୍ଟାଣ୍ଡ ମାନେ ଏପଟକୁ ମୁଁ ହଁ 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 ମୁଁ ଏଇଠି ଯେଉଁ ଆସିଥିଲି ଯେଉଁ ସରସ୍ୱତୀ ପୂଜା ବେଳେ ନା ଗଣେଶ ପୂଜା ବେଳେ ଏଇଠି ପାରା ଏତେ ଥିଲା ମୁଡ଼େଇଥିଲି। ଆମେ ଏବେ ଯାଉଛୁ କ'ଣ ଖାଇବୁ। ଯେତେବେଳେ ଆସିଲେ ନ ଖାଇଲେ ମନ ପୁରା ପୁରା କଣ ହେଇଯାଏ।